ଧର ଗାଡି ପଛେ ପଛେ ଚାଲିଛି। ଇଏ କ'ଣ ସାଗା ମାପା ଗୀତରେ ଜଣେ କ'ଣ ତଳେ ଗଡ଼ୁଛି? କରିବୁ ନାହିଁ, ପୁରା ଭୋପାଳ କରିବୁ ଆଜି ଶଙ୍କରପୁର ଟୋକା ଆମେ। ଆଜି ଆଉ ଗୋଟେ ଭାଇର ବାହାଘର, ତ ସେ ଆମକୁ ଇନଭିଟେସନ କାର୍ଡ଼ ଦେଇ ଡାକିଛି, ଗଲେ ଆଉ ବାହାଘରକୁ ଆସିବ। ତ ଆମେ ନା ଚାଲିଛୁ ଯିବୁ ବାହାଘରକୁ, ତ ବାହାଘର ପାର୍ଟି ତ ଆରମ୍ଭ ହେଇଗଲାଣି, ଆମେ ନା ବାହାରୁଛୁ ଯିବା ପାଇଁ। ଇଏ ମୋତେ ଆସିଲା ଡାକି, ଆର ମୋ ସାଙ୍ଗ ଏଇନା ଯିବୁ, ସାନ ଭାଇଟେ ହବ ହେଲା, ତାକୁ ସବୁ ଚିନ୍ତା ହେଲା। ଆଉ କ'ଣ ଆମେ ଶୁଣିଲୁ ବଜାର ଡିଜେ ଆସିଛି, କ'ଣ ବ୍ୟାଣ୍ଡ ପାର୍ଟି ଆସିଛି, ଝାଡ଼ ଫାଡ଼ କ'ଣ ଅନ୍ୟ ସବୁ ଆସିଛି। ଚାଲ ଦେଖିବା ଭାଇର ବାହାଘରରେ, ଏନ୍ଜୟ କରିବା, ନାଚିବା, ଖୁବ୍ ମସ୍ତି କରିବା। ଏ ସବୁ ଶଙ୍କରପୁର ସବୁ ବରାତି ଟୋକା ମାନେ ସବୁ ଯାଉଛନ୍ତି। ଶଙ୍କରପୁର ସବୁ ଟୋକା ମାନେ ସବୁ ଯାଉଛନ୍ତି। ଫୁଲ ଭୋପାଳ, ଫୁଲ ଭୋପାଳ, ଫୁଲ ଭୋପାଳ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଗାଡ଼ିଟି, ସବୁ ଆମର ଆଗରେ ଡିଜେ ଯାଉଛି, ତା ପଛେ ପଛେ ଯାଉଛନ୍ତି ଟୋକା ମାନେ, ତା ପଛରେ ଯାଉଛି ବାହାଘର ଗାଡ଼ି। ଆଗକୁ ଦେଖିବା ସବୁ ଟୋକା ମାନେ, ଦେଖ କେମିତି ସବୁ ନାଚୁଛନ୍ତି, ସବୁ ଭାଇଆ ବାତଳି ହଲ ନାଚୁଛନ୍ତି। ଇଏ ଡିକେ କାଳୁ ଆସିଗଲା, ଯେ କେତେ ସୁନ୍ଦର ଗୀତରେ ନାଚୁଛନ୍ତି ସବୁ। ଇଏ ସାର୍ଫି ଏମିତି ବୁଲଉଛି ଯେ ମନ କିଣି ନେଉଛି ଟୋକାମାନଙ୍କର। ବଡ଼ ଭାଇଙ୍କର ମୋର ପୁରା ସାଦା ସିମ୍ପଲ, ଆମେ ଆମେ ଖାଲି ଏନ୍ଜୟ କରୁଛୁ ଦେଖିକି ବାହାଘରଟାକୁ। ଏ ଆସିଗଲେ ଷ୍ଟାଇଲିଶ ଡ୍ୟାନ୍ସର କପିଲ, ଏକ ଟୋକାମାନଙ୍କ ସାଙ୍ଗରେ କି ଯାଉଛି ବାହାରୁଛି ଘରୁ। ଏକ ଭାଇ ଗାଡ଼ିରେ ବସିଛନ୍ତି, କିନ୍ତୁ ମୁର୍କୁ ମୁର୍କୁ ହସି ଦେଉଛନ୍ତି। ବ୍ୟାଣ୍ଡ ପାର୍ଟି ଆଗରେ ଟୋକାମାନେ ସବୁ କେମିତି ନାଚୁଛନ୍ତି ଦେଖ ସବୁ। ବ୍ୟାଣ୍ଡ ପାର୍ଟି ଆସିଛି ଆମର ମା ମଙ୍ଗଳା, ସେ ଟୋକାମାନଙ୍କର ମନ କିଣି ନେଉଛି ଏକ ଏକ ସୁନ୍ଦର ଗୀତ ଅଲଗେଇ। ଦେଖ ଟୋକାମାନେ ସବୁ ନିଜୁମ ରାତିରେ ମଧୁଥିବା ଭଳି କିଏ ସବୁ ଡ୍ୟାନ୍ସ କରୁଛନ୍ତି। ଭାଇ ବାହାଘର ହାତ ଛଡ଼ା, ଭାଇ ବାହାଘର ଆମେ ବରଯାତ୍ରୀ ଯାଉଛୁ, ଗୀତ ଲାଗିଛି ଆ ହୋ ଆୟୋଡ଼ା ଆମ୍ମା ଆୟରେ ଘଣ୍ଟ ପଶିଲା କାଲି ରାତିରେ ଆ ହୋ। ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି, ଟୋକାମାନେ ତ ସବୁ ଉଡ଼େଇକି ନାଚୁଛନ୍ତି, ଆଉ କେତେ ସମୟ ଏମିତି ନିଝୁମ ରାତିରେ ନାଚୁଛନ୍ତି ଦେଖିବା। ରାତିରେ ରାତିରେ ଆ ହୋ ଆହୋ ଆୟୋଡ଼ା ଆମ୍ମା ଆୟରେ ଘଣ୍ଟ ପଶିଲା କାଲି ରାତିରେ ଆୟୋଡ଼ା ଆମ୍ମା ଆୟରେ ଘଣ୍ଟ ପଶିଲା କାଲି ରାତିରେ ଆହୋ ଆହୋ। ଖେଳ ଦେଖା ହେଇଥିଲା ଆଜ୍ଞା।
ସବୁ ଛେକିକି ରଖୁଛନ୍ତି, ଏଇଠିରୁ ଆମେ ନାଚିବୁ, ଦେଖ ସବୁ କେତେ ବାଟ ସବୁ ଲମ୍ବିଛି, ପ୍ୟାଣ୍ଟ ପାର୍ଟିରେ କେତେ ବହୁତ ବାଟ ଲମ୍ବିଛି, ପଛରେ DJ ଆସୁଛି, ପଛରେ ବାହାଘର ଗାଡ଼ି ଆସୁଛି, ଏଇଠି ଏଇଠି ବାଜିବ, ଏଇଠି ଆମେ ନାଚିବୁ, ଲୋକମାନେ ଏଇଟା କହୁଛନ୍ତି, ସବୁ ଟୋକାମାନେ ନାଚୁଛନ୍ତି, ତାଙ୍କର ଜଲୱା ଦେଖାଉଛନ୍ତି ରାତିରେ, ବହୁତ ସୁନ୍ଦର ନାଚୁଛନ୍ତି। କିଛି ମୁଁ ଚାନ୍ଦିର ପାଉଁଜି ପିନ୍ଧିଛି, ହାତରେ ମେହେନ୍ଦି କରିଛି, ଗୀତ ଟୋକାମାନେ ଏଇଟା କହିକି ନାଚୁଛନ୍ତି, ମୁଁ ଚାନ୍ଦିର ପାଉଁଜି ପିନ୍ଧିଛି, ହାତରେ ମେହେନ୍ଦି କରିଛି, ଟୋକାମାନେ ଆମେ ଗଡ଼ିବୁ, ନାଚିବୁ, ଫୁଲ ମସ୍ତି କରିବୁ, ଆଜି ହେଉଛି ଭାଇର ବାହାଘର, ନାଚୁଛନ୍ତି। ଏମିତି କ'ଣ ତଳେ କରୁଛନ୍ତି, ଇଏ ବାଇଆ ହେଇଯାଇଛନ୍ତି ବୋଧେ, ତାଙ୍କୁ ଟିକେ ଅଧିକ ଧରି ପକେଇଛି। ସାଗା ମାପା ଗୀତରେ ପୁରା ମାର୍କେଟ ଘାଣ୍ଟୁଛନ୍ତି ଟୋକାମାନେ ତଳେ ଘଟିକି, ଦେଖ ସବୁ ଟୋକାମାନେ କେମିତି ସବୁ ଆଡ଼ି ଟିଆ ଡ୍ୟାନ୍ସ କରୁଛନ୍ତି ସବୁ। ଇଏ ଦୁଇ ଜଣ ଆସିଗଲେ ଡ୍ୟାନ୍ସିଂ ଷ୍ଟାର କପିଲ ଆଣ୍ଡ ପିଣ୍ଟୁ ସାମଲ, ଦୁଇ ସାମଲ ଭାଇ ନାଚୁଛନ୍ତି, ପୁରା ବୁବାଲ କରୁଛନ୍ତି। ମୁଁ ଆଗରୁ ବି କହିଛି ଏ ଡ୍ୟାନ୍ସିଂ ଷ୍ଟାର କପିଲ ପୁରା ବୁବାଲ କରି ନାଚୁଛନ୍ତି, ମାର୍କେଟ ଘାଣ୍ଟୁଛନ୍ତି। ଏବେ ଆମେ ବସୁଛୁ ସବୁ ଗାଡ଼ିରେ, ସବୁ ଆମେ ଯାଉଛୁ ଆମ ଚକର ଚକ ଆମ ଗାଡ଼ିରେ ସବୁ ଏସବୁ ପିଲା ବସୁଛନ୍ତି ସବୁ ପରା। ଆମେ ଆଉଛ ଖୁସିରେ ବୁଲିକିନା ଆଉଛେ, ଯିବା କୁଆଡ଼େ ଖୁସିରେ ବୁଲାବୁଲି କରିବା, ଟିକେ ସବୁଆଡ଼େ ଦେଖିବା ସବୁ ଆସିବା। କଣ କହୁଛ ଜମିଲ? ଏଇଟା ଗୋଟେ ମ୍ୟୁଜିକ୍ ଷ୍ଟଲ୍ଟେ ଆମେ ପହଞ୍ଚଉଲୁ, ଆଉ ସେ ଖଲି ଧନା ସବୁ ରେଡ଼ି ହେଲେଣି ଖାଇବା ପାଇଁ, ଯାଉଛୁ ଆମେ ବହୁତ ଜୋରରେ ଭୋକ ହେଲାଣି, ଶୀତ କରୁଛି ଭୋକ କରୁଛି, ଯାଉଛୁ ଖାଇଦେବା, ତାର ପୁଣି କଥା ହେବା। ବର୍ତ୍ତମାନ ସରିଗଲା ଆର, ଏ ବସିଛି ଖାଇକି, ସବୁ ବସିଛନ୍ତି ଖାଇକି, ଏ ସବୁ ପିଲା ସବୁ ଖାଉଛନ୍ତି। ବାବା ଲୋ ଖାଉଛୁ? ହୁଁ ଖାଇ ଚାଲ ଖାଇ ଚାଲ। ଆରେ ପାସ ଆଣି ଦି ଚପ ରେ ଦି ପ୍ଲେଟ ସମସ୍ତେ ଆଉ ଦୁଇଟା ଆଣି। ହୁଁ ଖାଇଲ ଟି ପକେଇ ଦେ। ହେଇଟା ଏଟିଏମ୍ ପଇସା ଏଟିଏମ୍ ଥିବ ନା? ହେଇଟା ଅଲଗା ନମ୍ବର, ହେଟା ମୁଁ ଫୋନ୍ ପେ ଆଲାଉ କରୁନି, ମାନେ କ'ଣ ଫୋନ୍ ପେ ଟା ଏଟିଏମ୍ ଅଛି ନା, ମୁଁ ଇନଷ୍ଟଲ୍ କରିନି ଆପ୍ଟା।